ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟିର କର୍ମଶାଳା ହେଉଛି। ଏ କର୍ମଶାଳାରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର 1 କୋଟି ପରିବାରକୁ ଆଗାମୀ 9 ତାରିଖରୁ 11 ତାରିଖ ଭିତରେ 1 କୋଟି ପରିବାରକୁ ଭେଟିବ, ପ୍ରତ୍ୟେକ ଗାଁକୁ ଯିବ। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଯେଉଁଭଳି ଭାବରେ ବ୍ୟାପକ ମାତ୍ରାରେ ସହାୟତା କରିଛନ୍ତି, ସେ ଯେଉଁ ସହଯୋଗ କରିଛନ୍ତି, ତା ଗାଁରେ ପହଞ୍ଚୁନାହିଁ, ତା ସ୍ଥିତିକୁ ପରଖିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 35 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଆସିଥିଲା, ବର୍ତ୍ତମାନ ଦେଖନ୍ତୁ ଲୋକଙ୍କ ପାଖରେ ପହଞ୍ଚିଲା ନାହିଁ। ସ୍ୱଚ୍ଛ ଭାରତ ମାଧ୍ୟମରେ ଟଏଲେଟ୍ ଆସିଥିଲା, ତା ମଧ୍ୟ ପହଞ୍ଚିଲା ନାହିଁ। ଅନେକ ପ୍ରକାର ଯୋଜନା ଯେଉଁଟା ଭାରତବର୍ଷର ପ୍ରଧାନମନ୍ତ୍ରୀ ପଠାଉଛନ୍ତି ଓଡ଼ିଶାକୁ, ତାହା ଲୋକଙ୍କ ପାଖରେ ପହଞ୍ଚୁନି। ଗୋଟିଏ ପଟରେ ରାମ ମନ୍ଦିର ପ୍ରସ୍ତୁତି ପୂର୍ବରୁ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏକ ରାମରାଜ୍ୟର ପରିକଳ୍ପନା କରି ଭାରତବର୍ଷକୁ ସେ ଦିଗରେ ନେଉଥିବା ବେଳେ, ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର ଏଠି ରାବଣ ରାଜ୍ୟର ନିଜକୁ ରାବଣ ସାମ୍ରାଜ୍ୟର ରାଜା ହିସାବରେ ପରିଦର୍ଶନ କରାଇଛି। ଯାହା ରାମ ରାଜ୍ୟ ସରକାରଙ୍କ ତରଫରୁ ଆସୁଛି, ତାକୁ ଏମାନେ ତଳେ ବିଜୁ ଜନତା ଦଳର ଧନୀ ନେତାମାନେ କର୍ମୀମାନେ ତାକୁ ହଡ଼ପ କରୁଛନ୍ତି। ତେଣୁ ଏ କଥାକୁ ପର୍ଦ୍ଦାଫାସ କରିବ। ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା 1 କୋଟି ପରିବାରକୁ ଯାଇକି ଜନସମ୍ପର୍କ କରିବେ। ଯଦି ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳିନି, କାହିଁକି ମିଳିନି, ତାଙ୍କୁ ପ୍ରଶ୍ନ ମଧ୍ୟ ପଚରାଯିବ। ଏବଂ ଯେଉଁ ସହାୟତା କେନ୍ଦ୍ରରୁ ଆସୁଛି, ତାହା କାହିଁକି ଆଜି ଲୋକଙ୍କ ପାଖରେ ପହଞ୍ଚୁନି, ସେ ବିଷୟରେ ସଚେତନ କରାଇବ। ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆଣି ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ରାମରାଜ୍ୟର ପ୍ରତିଷ୍ଠା କରିବା, ଏ ଆଶା ନେଇ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା 3 ଦିନ ଧରି ସାରା ଓଡ଼ିଶାରେ ପ୍ରତ୍ୟେକ ପରିବାରକୁ ଯିବେ। ଯେତେ ବୁଥ, ଯେତେ ଗାଁ, ପ୍ରତ୍ୟେକ ପରିବାର ସବୁ ଜାଗାରେ ପହଞ୍ଚି ସମ୍ପର୍କ କରିବେ। ଦେଖନ୍ତୁ, ସେଇଟା ହେଉଛି ଗୋଟେ ଇଣ୍ଟର୍ନାଲ ବ୍ୟବସ୍ଥା। ମୁଁ ଖାଲି ଆପଣମାନଙ୍କୁ କହିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟିର ସବୁ କାର୍ଯ୍ୟକର୍ତ୍ତା 3 ଦିନ ଧରିକି 9 ତାରିଖରୁ ବୁଲିବେ। ତେଣୁ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଗୋଟିଏ ଗୋଟିଏ ଗାଁରେ ଯାଇକରି ରହିବେ ଏବଂ ସ୍ଥାନୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ବୁଲିବେ, ପ୍ରତ୍ୟେକ ପରିବାରକୁ ଯାଇକି ସଚେତନ କରାଇବେ। ଦେଖନ୍ତୁ, ବୁଥ୍ ଚାଲ କାର୍ଯ୍ୟକ୍ରମ ଆମର ଯେଉଁ ଆରମ୍ଭ ହୋଇଥିଲା, ତାହା 3 ଦିନ ଧରିକିରି ଆଜି ମଧ୍ୟ ବିଭିନ୍ନ ଜାଗାରେ ସେଇଟା ଚାଲୁଛି। 28, 29, 30 3 ଦିନ ଧରିକିରି ଚାଲୁଥିଲା। ସେଥିରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଓଡ଼ିଶାରେ ଥିବା ସମସ୍ତ ବୁଥ୍କୁ ଯାଇକି ପହଞ୍ଚିଛନ୍ତି, ବୁଥ୍ର କାର୍ଯ୍ୟକର୍ତ୍ତାମାନଙ୍କୁ ଭେଟିଛନ୍ତି, କଥାବାର୍ତ୍ତା ହୋଇଛନ୍ତି। ଏଇଟା ଦ୍ୱିତୀୟ ପର୍ଯ୍ୟାୟ, ଯେଉଁଥିରେ ଆମେ ଗାଁରେ ଯାଇକି ପହଞ୍ଚିବୁ, ପରିବାର ସାଙ୍ଗରେ ଭେଟିବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।